250 ବର୍ଷରୁ ଉର୍ଦ୍ଧ୍ୱ ଧରିକି ମେଳନ ଚାଲିଛି। ଏଇଟା ଆମର ପୂର୍ବପୁରୁଷ ଜମିଦାରୀ ମେଳନ ଥିଲା। ତାପରେ ଧୀରେ ଧୀରେ ଏଇଟା ସାର୍ବଜନୀନ ହେଇଗଲା। ବର୍ତ୍ତମାନ ଏ ଠାକୁର, ଏଠିକାର ବିଶେଷତ୍ୱ ହେଲା ଯେ ପ୍ରାୟ ଯେଉଁ ମେଢ଼ମାନେ ଆସୁଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାରେ ଆସୁଛନ୍ତି। ଆମର ଏଠି ଅନ୍ୟ ଯେଉଁ ମେଳନ ଅପେକ୍ଷା ଏଠି ବହୁତ ଶାନ୍ତି ଶୃଙ୍ଖଳା। ଏ 3 ଦିନ ଧରି ଚାଲିବ। ବର୍ତ୍ତମାନ କାଲି ରାତିରୁ ଆରମ୍ଭ ହେଇଛି ଏବଂ ଆଉ 2 ଦିନ ଅଛି ଏବଂ 3 ଦିନ ଚାଲିବ। ଆଉ ଆମେ ଆଶା କରୁଛୁ ମେଳନର ସବୁ କିଛି ଠିକ୍ ଭାବରେ ଚାଲିବ ଏବଂ ଏଠି ଗୋଟେ ଭାଇଚାରା ସମ୍ପର୍କ ରହିଛି। ସବୁ ମେଳନ ଠାକୁର ବଡ଼ିଆଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହିଛି। ସେଇ ସମ୍ପର୍କ ବଳରେ ଏତେ ବାଟ ଆଗେଇ ଚାଲିଛି। ପୋଲିସ ପ୍ରଶାସନ ତ ଆମେ ସହାୟତା ଲୋଡୁଛୁ, କିନ୍ତୁ ସେଇ ଅନୁସାରେ ଆଡିକୁଏଟ ପୋଲିସ ମିଳୁନାହିଁ ସହାୟତା ଆମକୁ। ତେଣୁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହବାକୁ ପଡୁଛି, ବିଶେଷ କରି ଏଇ ଯୋଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଆଜିକାର ଏଇ ଯୋଉ ଯୁବପିଢିଙ୍କୁ କଣ୍ଟ୍ରୋଲ କରିବା ପାଇଁ। ଯାହା ହଉ, ଏ ଭଗବାନଙ୍କ ଦୟାରୁ, ରାଧାକୃଷ୍ଣଙ୍କ ଦୟାରୁ ଦୀର୍ଘ ଦିନ ଧରି ଏ ମେଳନଟି ଚାଲିଛି ଆଉ କେତୋଟି ମେଢ ଆସୁଛନ୍ତି ଏଠି? ଏଠିକି 36ଟି ମେଢ ଆସନ୍ତି। ପ୍ରାୟ ଆମର ପାଞ୍ଚ ଛଅଟି ପଞ୍ଚାୟତରୁ ମେଢ ଆସନ୍ତି। ଏ ଥାନପତିର ନାମ କଣ ଏଠାର? ମୁରଲୀ ମୋହନ।